ବିବାଦ ରହୁଥିବା ୱାସିମ ରିଜ୍ଭି ଇସଲାମ ଛାଡ଼ି ହିନ୍ଦୁ ଧର୍ମକୁ ଆପଣାଇଛନ୍ତି। ୱାସିମ ରିଜ୍ଭିରୁ ସେ ପାଲଟିଗଲେ ଜିତେନ୍ଦ୍ର ନାରାୟଣ ସିଂ ତ୍ୟାଗୀ। ଆଜି ଉତ୍ତରପ୍ରଦେଶର ଗାଜିଆବାଦରେ ୟତି ନରସିଂହାନନ୍ଦ ସରସ୍ୱତୀ ତାଙ୍କୁ ସନାତନ ଧର୍ମରେ ସାମିଲ କରାଇଛନ୍ତି। ଧର୍ମ ପରିବର୍ତ୍ତନ ପରେ ୱାସିମ ରିଜ୍ଭି ଆଜିଠାରୁ ହିନ୍ଦୁତ୍ୱ ପାଇଁ କାମ କରିବା ନେଇ ୟତି ନରସିଂହାନନ୍ଦ ସରସ୍ୱତୀ କହିଛନ୍ତି। ଅନ୍ୟପଟେ ଧର୍ମ ପରିବର୍ତ୍ତନ ପରେ ୱାସିମ ରିଜ୍ଭି କହିଛନ୍ତି ଯେ ମୁସଲମାନଙ୍କର ଭୋଟ୍ କୌଣସି ରାଜନୈତିକ ଦଳକୁ ଯାଏ ନାହିଁ। ମୁସଲମାନମାନେ କେବଳ ହିନ୍ଦୁତ୍ୱ ବିରୁଦ୍ଧରେ ଏବଂ ହିନ୍ଦୁମାନଙ୍କୁ ପରାସ୍ତ କରିବାକୁ ଭୋଟ୍ ଦିଅନ୍ତି। ଆଜିଠାରୁ ସେ କେବଳ ହିନ୍ଦୁତ୍ୱ ପାଇଁ କାମ କରିବେ। ମୋତେ ଇସଲାମରୁ ବାହାର କରି ଦିଆଯାଇଛି। ପ୍ରତି ଶୁକ୍ରବାର ମୋ ମୁଣ୍ଡ ପିଛା ରଖାଯାଇଥିବା ପୁରସ୍କାର ରାଶି ବଢ଼ୁଛି, ତେଣୁ ଆଜି ସନାତନ ଧର୍ମ ଗ୍ରହଣ କରୁଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।